ମା ଚା ନିଅନ୍ତୁ। ଏରା କି ଚାହା କରିଛୁ? ସକାନା ଆଉ ଥରେ ଯା ଚାହା କରି ଧରିକି ଆସିବୁ। ବାହାଘର ପୂର୍ବରୁ ତୋ ବୋପା ଯୋଉ କହିଥିଲା 5 ଲକ୍ଷ ଟଙ୍କା ଦବ, ବେଗେ କହ ଧରିକି ଆସିବ। ହ୍ୟାଲୋ ମା, ବାହାଘର ପୂର୍ବରୁ ଯୋଉ 5 ଲକ୍ଷ ଟଙ୍କା ଦବାର ଥିଲା ମୋ ଶାଶୁଘରକୁ, ସେ ପଇସା ମତେ ମାଗୁଛନ୍ତି। ଏବେ ତ ବାହାଘର ହେଇଛି, ଆମେ ଏତେ ପଇସା ଏବେ କୋଉଠୁ ଆଣିବୁ? ଏତେ ପଇସା ଏବେ ଆମ ପାଖରେ ନାହିଁ। ମା ତୁ ମତେ ଏଠୁ ଆସିକି ନେଇଯା, ମୋ ଶାଶୁ ମତେ ବାଡଉଛି। ମା ଝିଅ ତୁ ଏବେ ବାହା ହେଇଛୁ, ବାପ ଘରକୁ ଆସିଲେ ଲୋକ କଣ କହିବେ? ଝିଅ ତତେ ଆଡଜଷ୍ଟ କରି ରହିବାକୁ ପଡିବ। ଏବେ ମୁଁ ଫୋନ ରଖୁଛି। ଏଠି କଣ ବସିକି ସକଉଛୁ? ତୋ ବୋପାକୁ 5 ଲକ୍ଷ ଟଙ୍କା ମାଗିଲ ନାଇଁ? ହଁ ମାଆ କୁ ଫୋନ କରିଥିଲି, ହେଲେ ମା କହିଲା କି ଏତେ ପଇସା ଏବେ ତା ପାଖରେ ନାହିଁ, ସେତେ ପଇସା ଏବେ କୋଉଠୁ ଆଣିବ? ହେଲା ତୋ ବୋପା ପଇସା ଦବନି? नारी तुही देवी पुणी ममता मंदिर। ଶୁଣ, ଆଜି ଭିତରେ ଯଦି ତୋ ବୋପା ଆଣିକି ପଇସା ନ ଦିଏ, ମୂଳୁ ପଛ କରିଦେବି ହେଲା। ୟାଠୁ ଆଉ କିଛି ମିଳିବନି। ଏଇଟା ହଉଛି ଠିକ ସମୟ। देवी पुणी ममता मंदिर बड़दरे भरी ଏଭଳି ଶାଶୁଙ୍କୁ ମୋର ଗୋଟିଏ ଅନୁରୋଧ, ଯୌତୁକ ଲୋଭରେ ବୋହୂମାନଙ୍କ ପ୍ରତି ଏମିତି ନିଷ୍ଠୁର ହୁଅନ୍ତୁ ନାହିଁ।